ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ଦର୍ଶକ ବନ୍ଧୁ, ନିକଟରେ କଟକ କ୍ୟାଣ୍ଟନମେଣ୍ଟ ଥାନାର ଏସ୍ଆଇ ଶ୍ରୀଯୁକ୍ତ ରାକେଶ କୁମାର ବେହେରା ଗୋଟିଏ କରୋନା ସଚେତନତା ସଙ୍ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଯେଉଁ ସଙ୍ଗୀତ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି ଏବଂ ଲୋକମାନେ ମଧ୍ୟ ସେହି ଗୀତଟିକୁ ପସନ୍ଦ କରୁଛନ୍ତି। ତ ଗୋଟେ ପଟେ ଯେତେବେଳେ ସାରା ବିଶ୍ୱ ସଙ୍କଟରେ ଅଛି, ଆମ ଦେଶର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତିଦିନ ଆମେ ମରଣ ଜୀବନ ସହିତ ଲଢ଼େଇ କରୁଛେ। ଏହାରି ଭିତରେ ପ୍ରତିଦିନ ଶହ ଶହ, ହଜାର ହଜାର ଲୋକ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏହି ପୋଲିସ ଏସ୍ଆଇ ଅଫିସର ଜଣଙ୍କ ଏହି ଗୀତଟି ବୋଲିଛନ୍ତି ଏବଂ ଚର୍ଚ୍ଚାକୁ ଆସିଛନ୍ତି, ତ ପୋଲିସର ବାସ୍ତବରେ କ'ଣ ଦାୟିତ୍ୱ ରହିଛି, କରୋନା ସମୟରେ ସେ ଦାୟିତ୍ୱକୁ କିପରି ନିଭାଇଛନ୍ତି, ଏହି ଗୀତଟିରେ ସେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ଏସ୍ଆଇ ଶ୍ରୀଯୁକ୍ତ ରାକେଶ କୁମାର ବେହେରା। ତାଙ୍କ ସହିତ ଆଲୋଚନା କରିବା ଏବଂ ତା ବାସ୍ତବରେ ସେ ଯେଉଁ ଦାୟିତ୍ୱ ନିଭାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ଜାଣିବା। ରାକେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ, କୁହନ୍ତୁ। ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ କେମିତି ଅଛନ୍ତି? ଭଲ ଅଛି, କହିବାକୁ ଗଲେ ମୋଟାମୋଟି ଭଗବାନଙ୍କ ଦୟାରୁ ଭଲରେ ଅଛି। ଓକେ, ତ ଜଣେ ପୋଲିସ ଅଫିସର ହିସାବରେ ଆପଣ ଦେଖୁଛନ୍ତି, ପ୍ରତିଦିନ ଲୋକମାନେ ଅମାନିଆ ହେଉଛନ୍ତି। ଆପଣ ରାସ୍ତା ଉପରେ ରହୁଛନ୍ତି, ଲୋକମାନେ ଘରେ ରହୁଛନ୍ତି ଏବଂ ପ୍ରତିଟି ପୋଲିସ କର୍ମଚାରୀଙ୍କର ଏ ହେଉଛି ଆବେଦନ ବା ଏ ହେଉଛି ନିବେଦନ ଯେ ଲୋକମାନେ ଘରେ ସୁରକ୍ଷିତରେ ରୁହନ୍ତୁ, ଆମେ ବାହାରେ ଜଗିଛୁ। ତ ବାସ୍ତବରେ କରୋନା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ସ୍ଥିତିକି କେମିତି ଦେଖୁଛନ୍ତି, ରାକେଶ ବାବୁ? ମୁଁ ପ୍ରଥମତଃ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଆଉ ମତେ ଏହି ସୁଯୋଗ ଦେଇଥିବା ପାଇଁ। ଓଡ଼ିଶାବାସୀଙ୍କୁ ଏଥିସହିତ ମୁଁ ନିବେଦନ କରିବି, ଯୋଉ ମହାମାରୀ, ଗୋଟେ ମହାବିପଦ ଆମ ପୃଥିବୀକୁ ମାଡ଼ି ଆସିଛି, ଆମେମାନେ ଦୟାକରି ତାକୁ ମାନିବା। ଯୋଉ ନିୟମ ଗୁଡ଼ିକ ସରକାର କଟକଣା ଗୁଡ଼ିକ କରିଛନ୍ତି, ତାକୁ ଆମେ ସାଧୁବାଦ ଜଣେଇବା ଏବଂ ତାକୁ ମାନିବା। ସମସ୍ତେ ତାର ମହତ୍ଵ, ଆକାଂକ୍ଷାକୁ ବୁଝିବା, କଣ ପାଇଁ ଏ କଟକଣା କରାଯାଇଛି। କେତେ ଜଣ ଲୋକ ମାନୁନାହାନ୍ତି, ଆମେ ଲକ୍ଷ୍ୟ କରୁଛୁ। ସେମାନେ ଯେତେ କଟକଣା କଲେ ମଧ୍ୟ ମାନିବା ପାଇଁ ନାରାଜ ନୁହନ୍ତି। ମୁଁ ସେମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, କରୋନା ଏମିତି ଗୋଟେ ମହାମାରୀ ଆସିଛି। ଦେଖନ୍ତୁ, ଆର ବର୍ଷ ଆସିଲା, କମିଗଲା, ପୁଣି ଏ ବର୍ଷ ପୁଣି ମୁଣ୍ଡ ଟେକିଛି। ବହୁତ ଗୁଡିଏ ଦିନକୁ 30-40 ଜୀବନ ନଉଛି ଆମ ଓଡିଶାରୁ। ତେଣୁ ଦୟାକରି ସମସ୍ତେ ଏଇ ନିୟମ ଗୁଡ଼ିକୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ। ଯଦି କିନ୍ତୁ ରାକେଶ ବାବୁ, ଓକେ, କିନ୍ତୁ ରାକେଶ ବାବୁ, ଆପଣ ପ୍ରଥମରୁ ଯେତେବେଳେ କରୋନା ଓଡ଼ିଶାରେ ଉପସ୍ଥିତି ଜାହିର କଲା, ସେତେବେଳେ ଲୋକମାନେ ଧୀରେ ଧୀରେ ସଚେତନ ହେଲେ ବା ବର୍ତ୍ତମାନ ଆଜି ଯଦି ଦେଖିବା, ଲୋକମାନେ କେତେ ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆର ବର୍ଷ ଆରମ୍ଭ ହେଇଥିଲା, ଆମେ ଜାଣିନଥିଲୁ କରୋନା ଜିନିଷ କଣ, ଗୋଟେ ମହାମାରୀ ଆସିଛି। ସେତେବେଳେ ଟିକେ ଲୋକମାନେ ମାନେ କଣ ସଚେତନ ହେବା ପାଇଁ ଟିକେ ସମୟ ଲାଗିଥିଲା। ଯେହେତୁ ସେଇ ପୁନର୍ବାର ସେ ରିପିଟ ହେଲା ସେଇ ଜିନିଷ, ଆଉଥରେ ଲୋକମାନେ ସତର୍କ ହଉଛନ୍ତି, ନିୟମ କିଛି ମାନୁଛନ୍ତି। କେତେ ଜଣ ଟିକେ ଅମାନିଆ ହଉଛନ୍ତି, ଏଇଟା ମୁଁ ମାନୁଛି। କିନ୍ତୁ ଲୋକମାନେ ଆରଥର ଅପେକ୍ଷା ଭଲ ସଚେତନ ଅଛନ୍ତି ଏଥର। ଓକେ, କିନ୍ତୁ ଅମାନିଆ ମାନଙ୍କୁ ଆପଣ ସାବାଡ଼ କରୁଛନ୍ତି କି ନାହିଁ, ରାକେଶ ବାବୁ? ନାଇଁ, ଅମାନିଆକୁ ସାବାଡ଼ କରିବା ପାଇଁ ଯାହା ଯାହା ଆମର ନିୟମ ଅଛି, ଆମେ ତାଙ୍କୁ ରୋକିକି ତାଙ୍କୁ ଫାଇନ କାଟୁଛୁ। ଯଦି ମାସ୍କ ପିନ୍ଧି ନାହାନ୍ତି, ବୁଝଉଛୁ। ଆମେ ପ୍ରଥମେ ତାଙ୍କୁ ବୁଝଉଛୁ, କରୋନା ମହାମାରୀର ଯୋଉ ଭୟାବହତା ଅଛି, ତାଙ୍କୁ ବୁଝଉଛୁ। ମୁଁ ତ ସବୁବେଳେ ମୋର ପର୍ସନାଲି କହିବି, ମୁଁ ସମସ୍ତଙ୍କୁ ବୁଝାଏ। ଯୋଉ ଆମର ଗାଡିରେ ମାଇକରେ ମୁଁ ସମସ୍ତଙ୍କୁ ଭଲ ଭାବରେ ପୁରା ଶୁଦ୍ଧ ଓଡିଆ ଭାଷାରେ ବୁଝାଏ, ଏହାର ଭୟାବହତା କଣ ଅଛି, କେମିତି ଆମେ ମାସ୍କ ପିନ୍ଧିବା, କାହିଁକି ପିନ୍ଧିବା, କେମିତି ସଚେତନ ହବା, ଘରେ ଯାଇକି କଣ କରିବା, ସବୁ ତାଙ୍କୁ ବୁଝାଏ। ଓକେ, କିନ୍ତୁ ରାକେଶ ବାବୁ, ଆପଣ ବର୍ତ୍ତମାନ ଜାଣିଛନ୍ତି କି ନାହିଁ ଯେ ଆପଣ ଯେଉଁ ଗୀତଟି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି କରୋନା ସଚେତନତା ଉପରେ, ସେ ଗୀତଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି? ନାଇଁ, ସେଇଟା ତ ମୁଁ ମୋର ଫେସବୁକ୍ ଆଇଡିରେ ସେଇଟା ଗୋଟେ ଗାଇକି ଛାଡିଥିଲି। ଆଉ ଭାଇରାଲ ବିଷୟରେ ମୁଁ ଏତେଟା ଜାଣିନି। କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଆଉ ସମୟ ପାଉନି ଏତେ। ଓକେ, ନା କ'ଣ ପାଇଁ ଏ ଗୀତଟି ଆପଣ ଗାଇଲେ? କ'ଣ ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ହଉଛି, ପ୍ରଥମତଃ କହିବି, ସଙ୍ଗୀତ କଳା ମୋର ଜନ୍ମଗତ ଗୋଟେ ମାନେ କଳା, ଭଗବାନ ଦେଇଛନ୍ତି। ଯେତେବେଳେ ମୁଁ ଗାଡିରେ ବୁଲେ, ପେଟ୍ରୋଲିଂ କରେ, ଫାଇନ କାଟେ, ଲୋକଙ୍କର ମାନସିକତାକୁ ଲକ୍ଷ୍ୟ କରେ। ତା ଭିତରେ ଯେତେବେଳେ ଘରକୁ ଆସେ କିମ୍ବା ବସେ ଅଫିସରେ, ଗୋଟେ ଆଇଡିଆ ଆସିଲା ଯେ ଏଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଚିରାଚରିତ ଢଙ୍ଗରେ ଯଦି କହିବା, ଏତଦ୍ ଦ୍ୱାରା ଆପଣମାନଙ୍କୁ ଜଣେଇ ଦିଆଯାଉଛି, ତା ଅପେକ୍ଷା ଗୋଟେ ଅଲଗା ଢଙ୍ଗରେ ଲୋକଙ୍କୁ ସଚେତନ କଲେ ଲୋକମାନଙ୍କର ଆଟ୍ରାକ୍ସନ ଟିକେ ଅଲଗା ପ୍ରକାର ହୁଏ ବୋଲି ମୋର ଆଶା। ତେଣୁ ମୁଁ ଭାବିଲି ଗୋଟେ ଗୀତ ଲେଖିବା। ମାନେ ନର୍ମାଲ ଭାଷାରେ ଲେଖା ହେଇଛି, ଓଡିଆରେ। ଆଜ୍ଞା। ନାଇଁ, ସେ ଗାଇଥିଲି। ହଁ, ତ ଆପଣଙ୍କର ଟାଇଟଲଟି ହେଉଛି "ଶୁଣ ଶୁଣ ପୋଲିସ ବାଲାଙ୍କ କାହାଣୀ"। ତ ଏଇ ପୋଲିସ ବାଲାଙ୍କ କାହାଣୀ ପ୍ରକୃତରେ କ'ଣ ରାକେଶ ବାବୁ? ନାଇଁ, କାହାଣୀ ମୁଁ ଏମିତି ଲେଖିଥିଲି ଯେ ମାନେ ତାକୁ ଗୋଟେ ମୁଁ ଯାହା କହିଲି ଗୋଟେ ଇମୋସନାଲି ଲୋକଙ୍କୁ ଚିରାଚରିତ ଢଙ୍ଗରେ ନ କହିକି ଗୋଟେ ଆବେଗପୂର୍ଣ୍ଣ କଣ୍ଠରେ ଗୋଟେ ଭାଷାରେ ତାଙ୍କୁ ମାନେ ସଚେତନ କରିବା ପାଇଁ ଚେଷ୍ଟା କରିଥିଲି ଯେ ପୁଲିସ ବାଲାଙ୍କ କାହାଣୀ ମାନେ ପୁଲିସ କେତେ କଷ୍ଟ କରିକି ନିଜ ପିଲା ଛୁଆ ପରିବାର ମାସ ମାସ ଧରି ନ ଦେଖିକି ବି ପିଲା ଛୁଆଙ୍କୁ ତ ଛୁଇଁବାର ଚାନ୍ସ ନାହିଁ କରୋନା ସମୟରେ, ଯେ ଆପଣ ମାନଙ୍କ ପାଇଁ ଦିନ ରାତି ରାତି ଭୋର 5ଟାରୁ ଉଠିକି ଶୋଉ ଶୋଉ ରାତି 12 1 2 ହେଉଛି, ଯେ ଆପଣ ମାନେ କାହିଁକି ଏମିତି ସଚେତନ ହଉନାହାନ୍ତି। ସେ ଯୋଉ ଆବେଗ ଭରା କଣ୍ଠରେ ମୁଁ ଗୋଟେ ଏଇଟା ଗାଇଥିଲି ସଚେତନ କରିବା ପାଇଁ। କିନ୍ତୁ ରାକେଶ ବାବୁ, ଆପଣ କହୁଛନ୍ତି ପୋଲିସ ବାଲା ଲୋକମାନଙ୍କ ପାଇଁ ରାସ୍ତାରେ ଡ୍ୟୁଟି କରୁଛନ୍ତି, କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଅସହ୍ୟ ଖରାରେ ରହି ସେମାନେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତ ଯେତେବେଳେ ଅମାନିଆ ମାନେ ବାହାରୁଛନ୍ତି, ଆପଣ ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ଆପଣଙ୍କ ମନରେ କ'ଣ ଅନୁଭବ ହେଉଛି ଯେ ଆମେ ଆପଣମାନଙ୍କ ପାଇଁ ଆସି ଏଠି ଖରାରେ ରହିଛୁ, ଆମ ଘରଦ୍ୱାର ପରିବାରକୁ ଭୁଲି ଆମ ପିଲା ଛୁଆକୁ ଆମେ ଦେଖିନାହୁଁ, ସେଇ ଯୋଉଠିକି ଆପଣ ସେଇ ଗୀତରେ ସେଇ କଥା ମଧ୍ୟ କହିଛନ୍ତି। ନାଇଁ ନାଇଁ ନାଇଁ, ସେଇଟା ଆମେ ତାଙ୍କୁ ବୁଝାଏ, ଯୋଉଠି ଦେଖିଲେ ଅମାନିଆ ଆସିଛନ୍ତି ତାଙ୍କୁ ବୁଝାଏ, ଭାଇ ଘଟଣା ହଉଛି ଏଇଆ, ସମୟ ହଉଛି ଏଇଆ, ଏତେ କଟକଣା ସତ୍ତ୍ୱେ ଆପଣ ମାନେ ଯଦି ଏମିତି ବୁଲିବେ ବିନା କାରଣରେ, ସମସ୍ତେ ବୁଝନ୍ତି। ମୁଁ ଅଟକେଇକି ତାଙ୍କୁ ବୁଝାଏ, ସେମାନେ ବି ମୋ କଥା ମାନନ୍ତି। ହଁ, ଆମେ ଭୁଲ କରିଦେଇଛୁ ବାହାରକୁ ଆସିକି, ଠିକ ଅଛି ଆମେ ପଳେଇ ଯାଉଛୁ, ପଳେଇ ଯାଆନ୍ତି, କିଛି ଅସୁବିଧା ନାହିଁ। ତାହେଲେ ଲୋକମାନେ ବୁଝୁଛନ୍ତି ଆପଣଙ୍କ କଥା? ହଁ, ବୁଝୁଛନ୍ତି। ଓକେ। 100%। ଓକେ, ତ ଆପଣ ରାକେଶ ବାବୁ ସେ ଗୀତରେ ଯୋଉ କଥା କହିଛନ୍ତି ଯେ ପୋଲିସ ବାଲା ସେମାନଙ୍କ ଭାଇ ଭଉଣୀକି ଦେଖିପାରୁନାହାନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ତ ବାସ୍ତବରେ କ'ଣ ତା ସତ? ଆପଣ ଆପଣଙ୍କ ପରିବାର ପାଖକୁ ଯାଇପାରୁନାହାନ୍ତି କାର୍ଯ୍ୟ ବ୍ୟସ୍ତତା ଭିତରେ ଲୋକମାନଙ୍କ ପାଇଁ? ନାଇଁ ନାଇଁ, ଯାଇପାରୁନାହୁଁ। ଆମର ଗାଁ କଥା ଛାଡନ୍ତୁ, ଆମର ଗାଁ ରାଜକନିକା, ଗାଁକୁ ତ ଯିବାର ଚାନ୍ସ ନାହିଁ, ଯୋଉଠି ଆମର ପରିବାର ଅଛନ୍ତି। ମନେ କରନ୍ତୁ ମୁଁ ଜଗତପୁରରେ ରହୁଛି। ଓକେ। ଦିନେ 2 ଦିନ 3 ଦିନରେ ଥରେ ଯିବାକୁ ପଡେ, ଯେହେତୁ ପନିପରିବା କିଛି ରାସନ ଫାସନ ଜିନିଷ ଦବା ପାଇଁ ପଡିବ। ଆଉ ଯଦି ବି ଗଲି ପରିବାର ଠାରୁ ଦୂରେଇକି ରହିବା ପାଇଁ ପଡିବ, ଅଲଗା ରୁମରେ। ଯେହେତୁ ଛୋଟ ଛୋଟ ପିଲା ଘରେ ଅଛନ୍ତି। ହଁ ଆଜ୍ଞା। ନାଇଁ, ଦୁଃଖ ଲାଗୁଛି ନା ଗର୍ବ ଅନୁଭବ କରୁଛନ୍ତି? ଜଣେ ପୋଲିସ କର୍ମଚାରୀ ହିସାବରେ ଆମେ ଦେଶ ପାଇଁ କାମ କରୁଛୁ, ଆମେ ରାଜ୍ୟ ପାଇଁ କାମ କରୁଛୁ, ଯେତେବେଳେ ସାରା ବିଶ୍ୱରେ କରୋନା ମହାମାରୀ ସାଂଘାତିକ ରୂପ ନେଉଛି, ସେତେବେଳେ ଆମେ ଗୋଟେ ଯୋଦ୍ଧାର ଦାୟିତ୍ୱ ସମ୍ପାଦନ କରୁଛୁ, ଗର୍ବ ଅନୁଭବ ହେଉଛି ରାକେଶ ବାବୁ? ନାଇଁ, ଗର୍ବ ତ ଅନୁଭବ ହବ, 100 ଗୁଣରେ ଗର୍ବ ଅନୁଭବ ହଉଛି। ଦୁଃଖ କଣ, ଏଇ ଗୋଟେ ସାମାନ୍ୟ କଷ୍ଟ କେତେ ଦିନ ପାଇଁ ସାମୟିକ, ତା ବଦଳରେ ଗୋଟେ ମାନେ ଜନତାଙ୍କ ପାଇଁ କାର୍ଯ୍ୟ କରିବା ତ ନିହାତି ଗୋଟେ ଗର୍ବର ବିଷୟ। ତ ଓକେ, ତ ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଗୀତର ବାସ୍ତବ ରହସ୍ୟ ବିଷୟରେ ଆପଣ କ'ଣ କହିବେ? ଗୀତର ବାସ୍ତବତା ଏଇଆ ହଉଛି ଯେ ମାନେ କରୋନାର ଭୟାବହତା ଏମିତି ବଢିଯାଇଛି, ଯେହେତୁ ଗୋଟେ ମହାମାରୀ ଆମ ଜୀବନରେ କେବେ ଆସିନଥିଲା, ଆମେ ମହାମାରୀ ଦେଖିନଥିଲୁ, ଲୋକମାନେ ତାକୁ ଆଡଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିଲା, ଲୋକମାନେ ବୁଝି ପାରୁନଥିଲେ, ଯୁକ୍ତି କରୁଥିଲେ ଆମେ ଯିବୁ ଏପଟେ, ଆମେ କଣ କରିବୁ କଣ ନାହିଁ, ତାକୁ ବୁଝେଇବାର ଅଛି। ଘଟଣା ହଉଛି ଏଇଆ, ଅତି ଦରକାର ହେଲେ ଆପଣ ବାହାରକୁ ବାହାରନ୍ତୁ, ଅତି ଦରକାର ହେଲେ ଆପଣ ବାହାରକୁ ବାହାରନ୍ତୁ, ଜିନିଷ କିଣନ୍ତୁ, ଯୋଉ ସମୟ ଧାର୍ଯ୍ୟ କରାଯାଇଛି ସକାଳ 7ଟାରୁ 11ଟା ଆସନ୍ତୁ, ଚାଲି ଚାଲି କରି ଆସନ୍ତୁ, ଜିନିଷ କିଣିକି ଘରକୁ ଯାଆନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, କିଣିଲା ବେଳେ ଲୋକମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଘରେ ଯାଇକି ପୁଣି ଭଲ ଭାବରେ ହାତ ଧୁଅନ୍ତୁ। ଓକେ। ମୁଖ୍ୟତଃ ଏଇ ଜିନିଷ ରହୁଛି। କିନ୍ତୁ ରାକେଶ ବାବୁ, ଆପଣଙ୍କୁ ଗୀତଟି ଲେଖିବା ପାଇଁ କେତେ ସମୟ ଲାଗିଲା ବା ଗୀତଟି ଗାଇବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଆପଣଙ୍କୁ କେତେ ସମୟ ଲାଗିଲା? ନାଇଁ, ଗୀତଟା ମୁଁ ନିଜେ ଲେଖିଥିଲି, 15-20 ମିନିଟରେ ମୁଁ ଆସିକି ଲେଖି ଦେଇଥିଲି। ଓକେ। ମୁଁ ଭାବିଲି ଏଇଟା ଗୀତ ନୂଆ ସ୍ୱର କରି ଗାଇବା ତ କଷ୍ଟକର ବ୍ୟାପାର ହବ, ତେଣୁ ଗୋଟେ ପୁରୁଣା କୋଉ ଆଲବମ ଗୀତରେ ମୁଁ ଗାଇ ଦେଇଥିଲି ସେ ଗୀତଟାକୁ। ନିହାତି ତାକୁ ରେକର୍ଡିଂ କରିବା ପାଇଁ ମତେ ରାତି 2ଟା ବେଳେ ଅଧଘଣ୍ଟା ଖଣ୍ଡେ ଲାଗିଥିଲା। ଓକେ, ତ ଆପଣ ରାକେଶ ବାବୁ ଜଣେ ପୋଲିସ କର୍ମଚାରୀ ହିସାବରେ ବର୍ତ୍ତମାନ ଓଡ଼ିଶାର ସ୍ଥିତିକି କେମିତି ଦେଖୁଛନ୍ତି? କରୋନା ସଂକ୍ରମିତ ଧୀରେ ଧୀରେ ବଢୁଛି ବା ଯେହେତୁ ଲକଡାଉନ କରାଯାଇଛି, ଏଇ 5ରୁ 7 ଦିନ ଭିତରେ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ କମୁଛି, ତ ଆପଣ ଭାବୁଛନ୍ତି ଯେଉଁ ଗରିବ ଲୋକମାନେ ଅଛନ୍ତି, ଦିନ ମଜୁରିଆ ମାନେ ଅଛନ୍ତି, ଆପଣ ଯେତେବେଳେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ସେ ଲୋକମାନେ କେମିତି ଅଛନ୍ତି, ଆପଣ ଅନୁଭବ କ'ଣ କରୁଛନ୍ତି ଯେ ବାସ୍ତବରେ ଏଇ ଲକଡାଉନ ହେବା ଫଳରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ? ସେଇଟା ତ ନିଶ୍ଚିତ ଭାବରେ ହବ, ସେଇଟା ତ ଗୋଟେ ଅଲଗା ପ୍ରକାର କଥା ଆସୁଛି। ଲୋକମାନେ ଗରିବ ଲୋକମାନେ ଯୋଉମାନେ ବୁଲିବାଲିକି ଯୋଉମାନେ ବିକ୍ରି ବାକ୍ରି କରୁଥିଲେ ସେମାନେ ଟିକେ ହଇରାଣ ହଉଛନ୍ତି, ହେଲେ ତଥାପି ଆମକୁ ବୁଝିବା ପାଇଁ ପଡିବ ଯେ ଜୀବନ ବଦଳରେ କେଇ ଦିନର କଷ୍ଟ ଆମକୁ ଟିକେ ସହିବା ପାଇଁ ତ ପଡିବ। ଆମେ ତାଙ୍କୁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ବିନମ୍ର ଅନୁରୋଧ କରୁଛି, ଦୟାକରି ଆଉ କିଛି ଦିନ ଏଇ କଷ୍ଟ ସହିଯାଆନ୍ତୁ ଆଉ ସମସ୍ତେ ନିରାପଦ ବି ରୁହନ୍ତୁ। ରାକେଶ ବାବୁ, ପୋଲିସ ମାନେ ହେଉଛନ୍ତି ଆଗଧାଡ଼ିର କରୋନା ଯୋଦ୍ଧା, କାରଣ ପୋଲିସ କଥା କୁହାଯାଉ, ସାମ୍ବାଦିକ ମାନଙ୍କ କଥା କୁହାଯାଉ ବା ସ୍ୱାସ୍ଥ୍ୟ କର୍ମୀମାନଙ୍କ କଥା କୁହାଯାଉ, ଏମାନେ ହେଉଛନ୍ତି ବାସ୍ତବରେ କରୋନା ସହିତ ଲଢ଼େଇ କରୁଛନ୍ତି ଆଗଧାଡ଼ିର ଯୋଦ୍ଧାମାନେ, ତ ପୋଲିସ କଥା ଯଦି ଆମେ କହୁଛେ ଯେ ବାସ୍ତବରେ ଆପଣଙ୍କ ଜୀବନକୁ ବର୍ତ୍ତମାନ କେତେ ଭୟଭୀତ ରହିଛି ଆପଣଙ୍କ ଜୀବନ ପ୍ରତି, ଯେତେବେଳେ ଆମେ ଆପଣ ପ୍ରତି ମୁହୂର୍ତ୍ତରେ ମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି? ନିଜ ଜୀବନକୁ ଭୟ ଦେବ, ଯେହେତୁ ମୁଁ ଗୋଟେ ମଣିଷ, ତ ସାମାନ୍ୟତମ ଯୋଉଟା ଭୟ ରହିବ, ଗୋଟେ ସତର୍କତା ଅବଲମ୍ବନ ସେଟା ତ ରହିବ ନର୍ମାଲି। କିନ୍ତୁ ଆର ବର୍ଷରେ ଯୋଉ ସାମାନ୍ୟ ଟିକେ ଭୟ ଥିଲା, ଗୋଟେ କରୋନା ମହାମାରୀ ଆସିଛି, ଆମେ ସତର୍କ ରହିବା, ଆମେ ସତର୍କ ତ ରହିବା 100%, ତା ଭିତରେ ଆମକୁ କର୍ତ୍ତବ୍ୟ କରିବା ପାଇଁ ପଡିବ। କିନ୍ତୁ ଏ ବର୍ଷ ସେ ଭୟ ଆଉ ନାହିଁ। ଆମେ ନିହାତି, ମୁଁ ସତର୍କ ରହୁଛି, ମୁହଁରେ ଡବଲ ମାସ୍କ ଲଗାଉଛି, ଯୋଉଟା ଆମେ ନିହାତି ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ରିପୋର୍ଟ ରଖୁଛୁ, ଧରୁଛୁ, ଫାଇନ କାଟୁଛୁ, ଟଙ୍କା ରଖୁଛୁ, ଆଉ ଯାହା ଯାହା ଗୋଟେ ଗଣ୍ଡଗୋଳ ହେଲା ସେଠିକି ଯିବା ପାଇଁ ପଡୁଛି, ଆସାମୀ ଧରିବା ପାଇଁ ପଡିବ, ଏସବୁ ସତର୍କତା ଭିତରେ ଡବଲ ମାସ୍କ ଲଗାଉଛୁ, କାମ ସରିଲା ପରେ ଭଲ ଭାବରେ ହାତ ଧୋଉଛୁ। ଏଇ 2ଟା ଜିନିଷ, ସୋସିଆଲ ଡିଷ୍ଟାନ୍ସ ତ ମେଣ୍ଟେନ କରି ରଖିଲେ ଆଉ କିଛି ଅସୁବିଧା ନାହିଁ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରହିବେ, ମୋର ଆଶା। ଓକେ, ତ କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣ ଲୋକମାନଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ? ଓଡ଼ିଶାର ଲୋକମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଆଉ କିଛି ଦିନର ଅପେକ୍ଷା, କରୋନା ମହାମାରୀ ନିଶ୍ଚିତ ଭାବରେ ଉଭେଇଯିବ ଆମ ଗଣରୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। କେବଳ 2-4ଟି ନିୟମ ମାନିବାର ଅଛି। ଅତି ଦରକାର ହେଲେ ଘରୁ ବାହାରନ୍ତୁ, ଅତି ଦରକାର ଅଛି ଆପଣଙ୍କର, ଜଣେ ବାହାରନ୍ତୁ, 2 ଜଣ ବି ବାହାରନ୍ତୁ ନାହିଁ, ଜଣେ ଚାଲି ଚାଲିକି ବେଶୀ ଜିନିଷ କିଣନ୍ତୁ। ଚେଷ୍ଟା କରନ୍ତୁ ଡବଲ ମାସ୍କ ପିନ୍ଧିବା ପାଇଁ, ଆଉ ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। କିଣାକିଣି କରିବା ସମୟରେ ବେଶୀ କଥାବାର୍ତ୍ତା ହୁଅନ୍ତୁ ନାହିଁ, ବାହାରେ ଛେପ ପକାନ୍ତୁ ନାହିଁ। କାମ ସରିଲେ ଘରକୁ ଯିବା ପୂର୍ବରୁ ଭଲ ଭାବରେ ହାତ ଧୋଇକି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏତିକି ହେଲା ମୁଖ୍ୟତଃ କଥା। ଓକେ, ଦର୍ଶକ ବନ୍ଧୁ, ପୋଲିସ ବାବୁ କରୋନା ସଚେତନ କରୁଛନ୍ତି ସଙ୍ଗୀତ ମାଧ୍ୟମରେ ଏବଂ ଯେଉଁ ଗୀତ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଓଡ଼ିଶାରେ ଏବଂ ଅନେକ ଲୋକ ଏହି ଗୀତକୁ ପସନ୍ଦ କରୁଛନ୍ତି। ତେବେ ଯେଉଁମାନେ କରୋନା ଯୋଦ୍ଧା, ବାସ୍ତବରେ ଯେଉଁମାନଙ୍କୁ କରୋନା ଯୋଦ୍ଧା ଭାବରେ ପ୍ରତିପାଦିତ କରାଯାଉଛି, ସେମାନେ ନିହାତି ଭାବରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ସୁରକ୍ଷା ବା ଲୋକମାନଙ୍କୁ ନିରାପଦ ଭାବରେ ରଖିବା ପାଇଁ ଅପିଲ କରୁଛନ୍ତି। ଜଣେ ପୋଲିସ କର୍ମଚାରୀ ଶ୍ରୀଯୁକ୍ତ ରାକେଶ କୁମାର ବେହେରା କହୁଥିଲେ ଯେ କେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ସେ ଲୋକମାନଙ୍କ ପାଇଁ ଦିନରାତି 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଲୋକମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଏହାରି ଭିତରେ ଆମେମାନେ ଏହାର ଗୁରୁତ୍ୱକୁ ବୁଝିବାର ଆବଶ୍ୟକତା ରହିଛି। କରୋନା ସହିତ ସମ୍ପୂର୍ଣ୍ଣ ଯୁଦ୍ଧ ସମାପ୍ତ ହୋଇନାହିଁ। ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ, କରୋନା ସହିତ ଲଢ଼ିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ଗୀତ ମାଧ୍ୟମରେ ଏ ହେଉଛି ରାକେଶ କୁମାର ବେହେରାଙ୍କର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ରାକେଶ ବାବୁ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଧନ୍ୟବାଦ।